ନମସ୍କାର ବନ୍ଧୁଗଣ, ମୁଁ ପଙ୍କଜ କୁମାର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ ନୋଟିଫିକେସନ୍ ବାହାରିଛି, ତାହା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏକ ନୂଆ ନୋଟିଫିକେସନ୍ ବାହାରିଛି, ଯେଉଁଟାକି Assistant of Executive Engineer post, ଯାହାକି ସିଭିଲ୍ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ବାହାରିଛି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତ ଦେଖନ୍ତୁ ବନ୍ଧୁଗଣ, ଯେଉଁ ରିକ୍ୱାରମେଣ୍ଟ ବା ନୋଟିଫିକେସନ୍ଟି ରହିଛି, recruitment to the post of Assistant Executive Engineer in Group A of Odisha Engineering Service under Water Resources। ଜଳ ବିଭାଗ ତରଫରୁ ଏ ରିକ୍ୱାରମେଣ୍ଟ ରହିଛି। ଏ ରିକ୍ୱାରମେଣ୍ଟ ହିସାବରେ ଟୋଟାଲ ପୋଷ୍ଟ ରହିଛି 386ଟି ପୋଷ୍ଟ। ପୋଷ୍ଟର ନାମ ଗୁଡ଼ିକ ହେଲା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍, ଯାହାକି 353ଟି ପୋଷ୍ଟ ଅଛି, ଏବଂ Assistant Executive Engineer for Mechanical, ଯାହାକି 33ଟି ପୋଷ୍ଟ ଅଛି। Who can apply for this post? All Odisha candidate। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ସେ ମାଗିଛି ଡିଗ୍ରୀ ବା ଆମକୁ +3 degree in engineering in civil for the post of AEE, Assistant Executive Engineer, ଯାହାକି ସିଭିଲ୍, ଏବଂ degree in engineering in mechanical for the post of AEE Mechanical। ମୋଟାମୋଟି ଭାବରେ ଡିଗ୍ରୀ କରିଥିବେ, ଯାହାକି ସିଭିଲ୍ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂରେ ଯଦି ଆପଣ ଡିଗ୍ରୀ କରିଥିବେ, ତାହା ହେଉଛି ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଜେଣ୍ଡର ତ ଆପଣ ମେଲ୍ କିମ୍ବା ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍, ଜବ୍ ଲୋକେସନ୍ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଜବ୍ ପାଇବେ ଓ ଜବ୍ କରିପାରିବେ। ଆପ୍ଲାଏ ମୋଡ଼୍, ଏ ଯେଉଁ ପୋଷ୍ଟ ବାହାରିଛି, ତାକୁ ଆପଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଅଫଲାଇନ୍ର କୌଣସି ସୁବିଧା ନାହିଁ। ଏଇ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି, ଆର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 7/6/2019। ଜୁନ୍ ମାସ 7 ତାରିଖ ଷ୍ଟାର୍ଟ ହେଉଛି ଏବଂ ଶେଷ ହେଉଛି ଜୁଲାଇ ମାସ 6 ତାରିଖରେ। ତ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫିଟା ରହିଛି, ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକି ଜେନେରାଲ, ଓ ବି ସି ଓ ଏସ୍ ଇ ବି ସି ମାନଙ୍କ ପାଇଁ ଏବଂ ଏସ୍ ଟି, ଏସ୍ ସି ଓ ପି ଡବ୍ଲ୍ୟୁ ଡି ପିଲାମାନଙ୍କ ପାଇଁ କୌଣସି ଫି ରଖାଯାଇ ନାହିଁ। ଏଇ ପୋଷ୍ଟର ଯେଉଁ ଡିପୋଜିଟ୍ ରହିଛି, ଫି ଡିପୋଜିଟ୍ର ଲାଷ୍ଟ ଡେଟ୍ ରହୁଛି 10 ତାରିଖ ଜୁଲାଇ 2019। ଆପଣ ଏଇ ଯେଉଁ ପୋଷ୍ଟ ବାହାରିଛି, ତାର ଡିଟେଲ୍ସ ନୋଟିଫିକେସନ୍ ଜାଣିବା ପାଇଁ ଆଉ ୱେବସାଇଟ୍ www.opsc.gov.inରେ ଲଗ୍ଇନ୍ କରନ୍ତୁ। ଏହା ଉପରେ ସମସ୍ତ ତଥ୍ୟାବଳୀ ଆଧାରିତ ନୋଟିଫିକେସନ୍ ଆପଣ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମତଃ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରିଟେନ୍ ଟେଷ୍ଟ ହେବ, ଯାହାକି ପ୍ରତ୍ୟେକ 100 100 mark for both mechanical and civil engineering students। ଆପଣ ଯଦି ଅବଜେକ୍ଟିଭ୍ ଟାଇପ୍ ରିଟେନ୍ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଭାଇଭା ଭଏସ୍ ପାଇଁ ନୋଟିଫିକେସନ୍ ଆସିବ। ଆପଣ ଯଦି ବୋଥ୍ ଏକ୍ଜାମ୍ରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର ଓଡ଼ିଶାର ତିନିଟି ଜାଗାରେ ଦେଇଛି, ଯାହାକି ଭୁବନେଶ୍ୱର, ବାଲେଶ୍ୱର ଏବଂ ସମ୍ବଲପୁର। ତାପରେ ଦେଖିବା ଏଜ୍। ଏଜ୍ ଆପଣଙ୍କର ରହିଛି, ଜାନୁଆରୀ ମାସ 1 ତାରିଖ 2019 ସୁଦ୍ଧା ସମସ୍ତ କ୍ୟାଣ୍ଡିଡେଟ୍ଙ୍କୁ 21 ବର୍ଷ ହେଉଥିବା ନିହାତି ଜରୁରୀ। ଆପଣଙ୍କର ମିନିମମ୍ ବୟସ ସୀମା ରହୁଛି 21 ବର୍ଷ। 21 ବର୍ଷ ତଳେ ଏକ ଦିନ ମଧ୍ୟ ତୁମର ଯଦି 21 ବର୍ଷ ହେବାକୁ କମ୍ ହେଉଥିବ, ତାହେଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ମାଣ୍ଡାଟୋରି ଏଇଟା, 21 ବର୍ଷ ଆପଣଙ୍କୁ ହେଉଥିବା ଦରକାର। ଏବଂ ଜେନେରାଲମାନଙ୍କର ବୟସ ସୀମା ରଖାଯାଇଛି, ଯାହାକି 21ରୁ 32 ବର୍ଷ। ଏସ୍ ଟି, ଏସ୍ ସି, ଓ ବି ସି ମାନଙ୍କ ପାଇଁ ରଖାଯାଇଛି 21ରୁ 37 ବର୍ଷ ଏବଂ ପି ଡବ୍ଲ୍ୟୁ ଡି ମାନଙ୍କ ପାଇଁ ରଖାଯାଇଛି 21ରୁ 42 ବର୍ଷ। ଏହି ବୟସ ସୀମା ମଧ୍ୟରେ ଆପଣ ଯଦି ଆପଣଙ୍କର ବୟସ ହେଉଥିବ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ସାଲାରୀ। ସାଲାରୀ କଥା ଆମେ ଯଦି କହିବା, ସେଭେନ୍ଥ ପେ କମିଶନ ବହୁତ ବଢ଼ିଆ ଜବ୍ଟି। ଦେଖିବାକୁ ଗଲେ ପାଖାପାଖି 55,000 ଦରମା ଆପଣଙ୍କୁ ମିଳିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ସିଓର ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ଆଗକୁ ଯେତିକି ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।